जय जगन्नाथ पिलाने आज देखिए +3 फर्स्ट ईयर सेकंड सेमेस्टर पाई वेरी वेरी इंपोर्टेंट सिलेक्टेड लॉन्ग क्वेश्चन पॉलिटिकल साइंस रो यूनिट 2 रो गोटे इंपोर्टेंट लॉन्ग क्वेश्चन देखिबा। व्यवस्थापिका डिस्कस द composition and functions of legislature। देखिए लॉर्ड मॉन्टेस्क्यू मत क्षमता पृथकीकरण तत्व अनुजाई सरकार तीनोटी अंग रही यथा व्यवस्थापिका कार्यपालिका और न्यायपालिका। यह सरकारी क्षमता कार्यात्मक विभाजन अटे। व्यवस्थापिकार मुख्य कार्य हेउची आईन प्रणयन करिबा। यह साधारणतः लोक प्रतिनिधि मानकु नहीं गठित होता है। यह एक सदनीय और द्वि सदनीय रूप में विभाजित होता है। साधारणतः संघीय राष्ट्र रे द्वि सदनीय व्यवस्थापिका देखा मिले। द्वि सदनीय व्यवस्थापिकार गोटे गृह लोक मानकु प्रतिनिधित्व करुवा बेले अन्यटी राज्य मानकु प्रतिनिधित्व प्रदान करिथाए। व्यवस्थापिकार कार्यावली ताहा कार्य करुवा राजनैतिक व्यवस्थार परिवेश उपरे निर्भर करे। प्लान बुझा मु जहाँ जाए चिन्ह देची ताका मेन इम्पोर्टाट है। देख गोटे मत अच्छी पिलाने लॉर्ड मॉन्टेस्क्यू मत मान क्षमता पृथकीकरण तत्व अनुजाई मत अनुजाई सरकार को तीनोटी अंग रही पिलाने आपण मैंने समस्त जानते से गुड़ी गला व्यवस्थापिका ता सहित कार्यपालिका और न्यायपालिका। यह सरकारी क्षमता कार्यात्मक विभाजन अटे। यह गोटे सरकारी क्षमता पिलाने देखिए कौन कौन नेक्स्ट व्यवस्थापिकार मुख्य कार्य होची आईन प्रणयन मीन्स व्यवस्थापिकार मुख्य कार्य कौन पे कहले आईन प्रणयन करवा। व्यवस्थापिकार आईन प्रणयन होता है। यह साधारणतः लोक प्रतिनिधि मानक नहीं गठित होता है। यह गोटे 1 मार्क आइब ये। यह साधारणतः लोक प्रतिनिधि मानक नहीं गठित होता है। यह एक सदनीय यह गोटे सदनीय होइथिबो किंबा माने एक सदनीय और द्वि सदनीय अटे बुझा गले रूप से विभाजित होता है। साधारणतः संघीय राष्ट्र रे द्वि सदनीय व्यवस्थापिका संघीय जो देश रे संघीय राष्ट्र थिबो सेथिरे माने से स्थान रे द्वि सदनीय व्यवस्थापिका देखा मिली थाए। द्वि सदनीय व्यवस्थापिकार गोटे गृह लोक मानकु प्रतिनिधित्व करुवा बेले अन्यटी राज्य मानकु प्रतिनिधित्व प्रदान करथाए। गोटे है लोक मान करुवा बेले अन्यटी राज्य मानकु प्रतिनिधित्व प्रदान करिथाए पिलाने। एबे देखिया व्यवस्थापिकार कार्यावली फंक्शंस ऑफ लेजिस्लेचर। आधुनिक राष्ट्र रे व्यवस्थापिकार कार्यावली मुख्यतः निम्न प्रकार रे होता है। देखिए केतोटी पॉइंट अच्छी यार फंक्शंस रो एक आईन प्रणयन क्षमता लॉ मेकिंग पावर्स। व्यवस्थापिका क्षमता प्रतिनिधि मानकु नहीं गठित होइतिबारु यह लोक मानक पई आईन प्रणयन होता है। एथिपाई व्यवस्थापिकार आगत चिठा प्रस्ताव को आलोचना और तर्जमा पर व्यवस्थापिका गृहीत कले मुख्य कार्यपालिका अनुमोदन सह ताहा आईन रे परिणत हुए। राष्ट्र इच्छा व्यवस्थापिका द्वारा प्रणीत आईन माध्यम रे प्रकाशित हुए। आईन प्रणयन समय रे समाज रो प्रतिष्ठित परंपरा को विरोध करी न जीवार प्रयास कर जाइथाए। एही आईन साधारणतः जनमतर प्रतिफलन अटे। वर्तमान क्रम वर्धिष्णु आवश्यकता हेतु हस्तांतरित आईन प्रणयन व राष्ट्र मुख्यों द्वारा अध्यादेश जारी क्षमता जोगु व्यवस्थापिकार आईन प्रणयन भूमिका केतेकांश सीमित होइछि। देखिए ये कौन कौन आईन
ପ୍ରଣୟନ କରିବା ମିନ୍ସ କ'ଣ ପିଲାମାନେ ବ୍ୟବସ୍ଥାପିକାରେ ଆଇନ ପ୍ରଣୟନ କରିବା। ଦେଖିବା ବ୍ୟବସ୍ଥାପିକା ଲୋକ ପ୍ରତିନିଧିମାନଙ୍କୁ ନେଇ ଗଠିତ, ମାନେ ଯିଏ ଚୟନ ହୋଇଯାଆନ୍ତି ତାକୁ ପ୍ରତିନିଧି କୁହାଯାଏ। ଗଠିତ ହେଉଥିବାରୁ ଏହା ଲୋକମାନଙ୍କ ପାଇଁ ଆଇନ ପ୍ରଣୟନ ହୋଇଥାଏ। ୟେସ୍, ଏଥିପାଇଁ ବ୍ୟବସ୍ଥାପିକାରେ ଆଗତ ଚିଠା ପ୍ରସ୍ତାବକୁ, ମାନେ ଏହା ପାଇଁ ହିଁ ବ୍ୟବସ୍ଥାପିକାରେ ଆଗତ ହୋଇଥିବା ଚିଠା ପ୍ରସ୍ତାବକୁ ଆଲୋଚନା କରିବେ। ଚିଠା ପ୍ରସ୍ତାବକୁ ନେଇ ଆଲୋଚନା କରିବେ, ତା ସହିତ ତର୍ଜମା କରିବେ। କ'ଣ ହେଲା, କାହିଁକି ହେଲା, ଭୁଲ ହେଇଛି ନା ଠିକ୍ ହେଇଛି। ତର୍ଜମା ପରେ ବ୍ୟବସ୍ଥାପିକା ଗୃହୀତ କଲେ ମୁଖ୍ୟ କାର୍ଯ୍ୟପାଳିକାଙ୍କ ଅନୁମୋଦନ ପାଇଁ, ମିନ୍ସ ତାହାକୁ ମାନେ ମୁଖ୍ୟ କାର୍ଯ୍ୟପାଳିକାଙ୍କ ଅନୁମୋଦନ, ମାନେ ଦେଖିବେ ଅନୁମୋଦନ କ'ଣ ହେଇଛି କ'ଣ ନାହିଁ ବୋଲି, ଅନୁମୋଦନ ପାଇଁ ତାହା ଆଇନରେ ପରିଣତ ହୁଏ। ରାଷ୍ଟ୍ରର ଇଚ୍ଛା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ମାଧ୍ୟମରେ ପ୍ରକାଶିତ ହୁଏ। ଆଇନ ପ୍ରଣୟନ ସମୟରେ ସମାଜର ପ୍ରତିଷ୍ଠିତ ପରମ୍ପରାକୁ ବିରୋଧ କରି ନ ଯିବାର ପ୍ରୟାସ କରାଯାଇଥାଏ। ନେକ୍ସଟ ଦେଖିବା କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ, କଣ୍ଟ୍ରୋଲ ଓଭର ଏକ୍ସିକ୍ୟୁଟିଭ। ବ୍ୟବସ୍ଥାପିକା କାର୍ଯ୍ୟପାଳିକାକୁ ନିଜ ନିୟନ୍ତ୍ରଣ ଓ ତତ୍ତ୍ୱାବଧାନ ସହ ପରିଚାଳନା କରିଥାଏ। ଏହା ସଂସଦୀୟ ବ୍ୟବସ୍ଥାରେ ବାସ୍ତବ କାର୍ଯ୍ୟପାଳିକା ନିଜ ସମସ୍ତ ପ୍ରଶାସନିକ ତ୍ରୁଟି ବିଚ୍ୟୁତି ପାଇଁ ବ୍ୟବସ୍ଥାପିକା ନିକଟରେ ସାମୟିକ ଭାବେ ଉତ୍ତରଦାୟୀ ରହେ। ରାଷ୍ଟ୍ରପତୀୟ ବ୍ୟବସ୍ଥାପିକା କାର୍ଯ୍ୟପାଳିକା ଚ୍ୟୁତି ଓ ନିଯୁକ୍ତିର ଅନୁମୋଦନ ଏବଂ ବିଭିନ୍ନ କାର୍ଯ୍ୟର ତର୍ଜମା ତଥା ମହାଭିଯୋଗ ପ୍ରସ୍ତାବ ଗ୍ରହଣ ମାଧ୍ୟମରେ ତାହାକୁ ନିୟନ୍ତ୍ରଣ କରେ। ସଂସଦୀୟ ବ୍ୟବସ୍ଥାରେ ବ୍ୟବସ୍ଥାପିକାର ଆସ୍ଥାଭାଜନ ଥିବା ପର୍ଯ୍ୟନ୍ତ ବାସ୍ତବ କାର୍ଯ୍ୟପାଳିକା ନିଜ ପଦରେ ରହିଥାଏ। ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, କାଟ ପ୍ରସ୍ତାବ, ଅନାସ୍ଥା ପ୍ରସ୍ତାବ ଇତ୍ୟାଦି ମାଧ୍ୟମରେ କାର୍ଯ୍ୟପାଳିକାକୁ ବ୍ୟବସ୍ଥାପିକା ନିୟନ୍ତ୍ରଣ କରିଥାଏ। ଏଠି କ'ଣ କହୁଛି ପିଲାମାନେ ବୁଝିବା ଟିକେ ଯାଇକିନା ଦେଖ। ବ୍ୟବସ୍ଥାପିକାର କାର୍ଯ୍ୟପାଳିକାକୁ ନିଜ ନିୟନ୍ତ୍ରଣ, ମାନେ ନିଜ କଣ୍ଟ୍ରୋଲରେ ରଖିଥାଏ ପିଲାମାନେ। ତା ସହିତ ଗୋଟିଏ ସଂସଦୀୟ ବ୍ୟବସ୍ଥାରେ ବାସ୍ତବ କାର୍ଯ୍ୟପାଳିକା, ମାନେ ରିଏଲ କାର୍ଯ୍ୟପାଳିକା ଥିବ। ନିଜର ସମସ୍ତ ପ୍ରଶାସନିକ ତ୍ରୁଟି ବିଚ୍ୟୁତି ପାଇଁ ବ୍ୟବସ୍ଥାପିକା ନିକଟରେ ସାମୟିକ ଭାବେ ଉତ୍ତରଦାୟୀ ରହେ। ରାଷ୍ଟ୍ରପତୀୟ ବ୍ୟବସ୍ଥାରେ ବ୍ୟବସ୍ଥାପିକା କାର୍ଯ୍ୟପାଳିକା ଚ୍ୟୁତି ଓ ନିଯୁକ୍ତିର ଅନୁମୋଦନ ଏବଂ ବିଭିନ୍ନ କାର୍ଯ୍ୟର ତର୍ଜମା ତଥା ମହାଭିଯୋଗ ପ୍ରସ୍ତାବ ଗ୍ରହଣ ମାଧ୍ୟମରେ ତାଙ୍କୁ ନିୟନ୍ତ୍ରଣ କରେ। ତା ସହିତ ମହାଭିଯୋଗ ପ୍ଲାନ ପ୍ରସ୍ତାବ ଅନୁମୋଦନ ଦ୍ୱାରା ହିଁ ନିୟନ୍ତ୍ରଣ କରେ, ମାନେ କରିଥାଏ। ଏଥିରେ ଆସ୍ଥାଭାଜନ, ତା ସହିତ ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, କାଟ ପ୍ରସ୍ତାବ, ଅନାସ୍ଥା ପ୍ରସ୍ତାବ ଇତ୍ୟାଦି ମାଧ୍ୟମରେ କାର୍ଯ୍ୟପାଳିକାକୁ ବ୍ୟବସ୍ଥାପିକା ନିୟନ୍ତ୍ରଣ କରିଥାଏ। ମିନ୍ସ ପ୍ଲାନ୍, ଏଠି ମୁଁ ଯେତେ ଗାର ଦେଇଛି ସେଇଟା ସବୁ ନାଇଁକି ନିୟନ୍ତ୍ରଣ କରିଥାଏ। ବ୍ୟବସ୍ଥାପିକା କାର୍ଯ୍ୟପାଳିକାକୁ ବ୍ୟବସ୍ଥାପିକା ନିୟନ୍ତ୍ରଣ କରିଥାଏ। 3 ଦେଖିବା ବିଚାର ବିମର୍ଶ, ଜନମତ ପ୍ରତିଫଳନ, ଡେଲିବେରେସନ ଆଣ୍ଡ ରିଫ୍ଲେକ୍ସନ ଅଫ ପବ୍ଲିକ ଓପିନିଅନ। ଦେଖିବା ବ୍ୟବସ୍ଥାପିକା ରାଷ୍ଟ୍ରର ଦର୍ପଣ ଦୃଶ୍ୟ। ଏଠାରେ ରାଷ୍ଟ୍ର ମଧ୍ୟରେ ଥିବା ବିଭିନ୍ନ ଅଞ୍ଚଳର ସମସ୍ୟା ସହିତ ଜନସାଧାରଣଙ୍କ ଅଭାବ, ଅସୁବିଧା, ଅଭିଯୋଗ ଓ ଦାବି ସମ୍ବଳିତ ଜନମତ ପ୍ରତିଫଳନ ଘଟିଥାଏ। ବ୍ୟବସ୍ଥାପିକା ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଅଞ୍ଚଳ, ବିଭିନ୍ନ ଦଳ ଓ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ କରେ। ଏଠାରେ ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ସ୍ତରର ବିଭିନ୍ନ ବିଷୟ, ସମସ୍ୟା ଓ ନୀତି ବିଷୟରେ ବ୍ୟାପକ ବିଚାର ବିମର୍ଶ ଓ ଆଲୋଚନା କରାଯାଇ ନିଷ୍କର୍ଷ ଓ ସିଦ୍ଧାନ୍ତ ସ୍ଥିର ହୁଏ। ସଂକଳ୍ପ ମଧ୍ୟ ଗ୍ରହଣ କରାଯାଏ। ଏଠାରେ
ହେଉଥିବା ବିଚାର ମନ୍ଥନ ଉଭୟ ଜନମତ ପ୍ରତିଫଳନ କରେ ଓ ଜନମତ ସୃଷ୍ଟି କରିବାରେ ସହାୟକ ହୁଏ। ବ୍ୟବସ୍ଥାପିକା ଏହି କାର୍ଯ୍ୟ ଦ୍ୱାରା ଜନସାଧାରଣଙ୍କୁ ରାଜନୈତିକ କ୍ଷମତା ଓ ରାଜନୈତିକ ଚେତନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ପରିଶେଷରେ ସେମାନଙ୍କ ନିକଟରେ ଉତ୍ତରଦାୟୀ ରହେ। ଏଇଠି ଦେଖିବା ବୁଝିବା ଟିକେ ବିଚାର ବିମର୍ଶ ଓ ଜନମତ ପ୍ରତିଫଳନ। ବିଚାର ବିମର୍ଶ ବିଚାର କରି ବିମର୍ଶ ହେବା। ବ୍ୟବସ୍ଥାପିକା ରାଷ୍ଟ୍ର ଦର୍ପଣ ସଦୃଶ ମିନ୍ସ 1 ମାର୍କ ଏଠି। ବ୍ୟବସ୍ଥାପିକା ରାଷ୍ଟ୍ରର ଦର୍ପଣ ସଦୃଶ ପିଲାମାନେ ଏଠାରେ ରାଷ୍ଟ୍ର ମଧ୍ୟରେ ଥିବା ବିଭିନ୍ନ ଅଞ୍ଚଳର ସମସ୍ୟା ସହିତ ବିଭିନ୍ନ ଯେକୌଣସି ଅଞ୍ଚଳର ସମସ୍ୟା ଯେକୌଣସି ସମସ୍ୟା ହେଉନା କାହିଁକି ତା ଜନସାଧାରଣଙ୍କ କିଛି ଅଭାବ ରହିଥାଏ, ଅସୁବିଧା ରହିଥାଏ, ଅଭିଯୋଗ ରହିଥାଏ ଓ ଦାବି ବି ରହିଥାଏ, ସମ୍ବଳିତ ଜନମତର ପ୍ରତିଫଳନ ଘଟିଥାଏ। ବ୍ୟବସ୍ଥାପିକା ବିଭିନ୍ନ ଗୋଷ୍ଠୀ ବ୍ୟବସ୍ଥାପିକା ବିଭିନ୍ନ ଯେକୌଣସି ଗୋଷ୍ଠୀ ଇନଷ୍ଟିଚ୍ୟୁଟ୍ ବିଭିନ୍ନ ଅଞ୍ଚଳ ବିଭିନ୍ନ ଦଳ ବିଭିନ୍ନ ଗୋଷ୍ଠୀ ଥିବା ବିଭିନ୍ନ ଦଳ ଓ ତା ସହିତ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ କରେ। ଏଠାରେ ଜାତୀୟ ଅନ୍ତର୍ଜାତୀୟ ଏବଂ ଆଞ୍ଚଳିକ ସ୍ତରର ବିଭିନ୍ନ ବିଷୟକ ସମସ୍ୟା ନୀତି ବିଷୟରେ ବ୍ୟାପକ ବିଚାର ବିମର୍ଶ ଆଲୋଚନା କରାଯାଇ ନିଷ୍କର୍ଷ ଓ ସିଦ୍ଧାନ୍ତ ସ୍ଥିର ହୁଏ। ସଂକଳ୍ପ ମାନେ ଗୋଟେ ସଂକଳ୍ପ ନେଇଥାଏ ପିଲାମାନେ ଗ୍ରହଣ କରାଯାଇଥାଏ। ଏଥିରେ ରାଜନୈତିକ ଶିକ୍ଷା ଓ ରାଜନୈତିକ ଚେତନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ପରିଶେଷରେ ସେମାନଙ୍କ ନିକଟରେ ଉତ୍ତରଦାୟୀ ରହେ। 4 ନମ୍ବର ଦେଖିବା ଆର୍ଥିକ କ୍ଷମତା ଫାଇନାନ୍ସିଆଲ ପାୱାର୍ସ। ବ୍ୟବସ୍ଥାପିକା ଜାତୀୟ ଅର୍ଥକୋଷର ନିୟନ୍ତ୍ରଣ ଅଟେ। ଏହା ଲୋକପ୍ରତିନିଧିମାନଙ୍କୁ ନେଇ ଗଠିତ ହେଉଥିବାରୁ ଏହାର ବିନା ଅନୁମୋଦନରେ ନୂତନ କରଧାର୍ଯ୍ୟ ବା ଆର୍ଥିକ ବ୍ୟୟର ଅଟକଳ ଅର୍ଥାତ୍ ବଜେଟକୁ ଅନୁମୋଦନ କରିଥାଏ। ଏହା ବ୍ୟୟ ମଞ୍ଜୁରୀ ବିଧେୟକକୁ ଅନୁମୋଦନ ନ କଲେ ସରକାର କୌଣସି ବ୍ୟୟ କରିପାରନ୍ତି ନାହିଁ। ଏହା ସାଧାରଣ ହିସାବ ସମୀକ୍ଷା ସମିତି ଅଟକଳ ସମିତି ଏବଂ ଅନ୍ୟାନ୍ୟ ଗୃହ ସମିତି ମାଧ୍ୟମରେ ସରକାରଙ୍କ ଆର୍ଥିକ କାର୍ଯ୍ୟଧାରାକୁ ନିୟନ୍ତ୍ରଣ କରିଥାଏ। ସଂସଦୀୟ ବ୍ୟବସ୍ଥାରେ ବାସ୍ତବ କାର୍ଯ୍ୟପାଳିକା ଦ୍ୱାରା ଉପସ୍ଥାପିତ ବଜେଟ୍ ବ୍ୟବସ୍ଥାପିକା ଦ୍ୱାରା ଅନୁମୋଦିତ ନ ହେଲେ ଏହାକୁ ଅନାସ୍ଥା ପ୍ରସ୍ତାବ ଗ୍ରହଣ ସହ ସମାନ ବୋଲି ବିବେଚନା କରାଯାଏ। ଏଠି ବୁଝିବା ଟିକେ ଆର୍ଥିକ କ୍ଷମତା ମାନେ ଏଠି ପଇସା କଥା ବୁଝାଏ ପିଲାମାନେ। ଆର୍ଥିକ କହିଲେ ଯାହାର ଆର୍ଥିକ ଅଭାବ ଥାଏ, ପଇସା ଅଭାବ ଥାଏ, ମାନେ କିଛି ଅର୍ଥର ଅଭାବ ଥାଏ। ବ୍ୟବସ୍ଥାପିକା ଜାତୀୟ ଅର୍ଥକୋଷର ନିୟନ୍ତ୍ରଣ କରେ। ୟେସ୍ ବ୍ୟବସ୍ଥାପିକା ଯିଏ ଅଛି ସେ ଜାତୀୟ ଅର୍ଥକୋଷର ନିୟନ୍ତ୍ରକ ଅଟେ। ଏହା ଲୋକପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଥାଏ। ଏହାର ବିନା ଅନୁମୋଦନରେ ନୂତନ କରଧାର୍ଯ୍ୟ ବା ଆର୍ଥିକ ବ୍ୟୟର ଅଟକଳ ଅର୍ଥାତ୍ ବଜେଟ୍ ଅନୁମୋଦନ କରିଥାଏ। ଏହାର ବିନା ଧାର୍ଯ୍ୟରେ ମାନେ ବଜେଟକୁ ଅନୁମୋଦନ ଅଟକଳ ବା ବଜେଟକୁ ଅନୁମୋଦନ କରିଥାଏ। ଏହା ବ୍ୟୟ ମାନେ ଖର୍ଚ୍ଚ ମଞ୍ଜୁରୀ ବିଧେୟକକୁ ଅନୁମୋଦନ ନ କଲେ ସରକାର କୌଣସି ବ୍ୟୟ କରିପାରନ୍ତି ନାହିଁ। ମାନେ କୌଣସି ବ୍ୟୟ କରିପାରନ୍ତି ନାହିଁ। ଏହା ସାଧାରଣ ହିସାବ ସମୀକ୍ଷା ସମିତି ଅଟକଳ ସମିତି ଏବଂ ତା ସହିତ ଅନ୍ୟାନ୍ୟ ଗୃହ ସମିତି ମାଧ୍ୟମରେ ସରକାର ଆର୍ଥିକ କାର୍ଯ୍ୟଧାରାକୁ ନିୟନ୍ତ୍ରଣ କରିଥାଏ। ସଂସଦୀୟ ବ୍ୟବସ୍ଥାରେ ବାସ୍ତବ କାର୍ଯ୍ୟପାଳିକା ଦ୍ୱାରା ଉପସ୍ଥାପିତ ବଜେଟ୍ ବ୍ୟବସ୍ଥାପିକା ଦ୍ୱାରା ଅନୁମୋଦିତ ନ ହେଲେ ଏହାକୁ ଅନାସ୍ଥା ପ୍ରସ୍ତାବ ଗ୍ରହଣ ସହ ସମାନ ବୋଲି ବିବେଚନା କରେ। ମିନ୍ସ ପ୍ଲାନେ ଏଇଠି କାର୍ଯ୍ୟପାଳିକା ଦ୍ୱାରା ଉପସ୍ଥାପିତ ବଜେଟ୍ ବ୍ୟବସ୍ଥାପିକା ଦ୍ୱାରା ଅନୁମୋଦିତ ନ ହେଲେ ଏହାକୁ ଅନାସ୍ଥା ପ୍ରସ୍ତାବ ଗ୍ରହଣ ସହ ସମାନ ବୋଲି ବିବେଚନା କରାଯାଏ। 5 ଦେଖେ ଆର୍ଥିକ କ୍ଷମତା ଜୁଡ଼ିସିଆଲ ପାୱାର୍ସ। ବ୍ୟବସ୍ଥାପିକା ଏଟା ତ ହେଲା କେତେକ କ୍ଷେତ୍ରରେ ବ୍ୟବସ୍ଥାପିକା ଆଇନ ଅଦାଲତ ରୂପେ ମଧ୍ୟ କାର୍ଯ୍ୟ କରେ। ଭାରତରେ ମହାଭିଯୋଗ ପ୍ରସ୍ତାବ ଓ ଦଳ ବଦଳ
ଭାରତରେ ମହାଭିଯୋଗ ସହିତ ଦଳ ବଦଳ ନିରୋଧ ଆଇନ କ୍ଷେତ୍ରରେ ସଂସଦ ଏକ ଅଦାଲତ ରୂପେ କାର୍ଯ୍ୟ କରେ। ସଂସଦ ଗୋଟିଏ ଅଦାଲତ ରୂପେ କାର୍ଯ୍ୟ କରେ। ସେହିପରି ଇଂଲଣ୍ଡରେ ସେହିପରି ପିଲାମାନେ ଗୋଟିଏ ଦେଶ ଅଛି ଇଂଲଣ୍ଡ, ଲୋକସଭା ସର୍ବୋଚ୍ଚ ଆବେଦନକାରୀ ଅଦାଲତ ରୂପେ କାର୍ଯ୍ୟ କରୁଛି। ଏହା ଗୋଟିଏ 1 ମାର୍କ ଆଇବ। ଇଂଲଣ୍ଡରେ କେଉଁ ସଭା କହିଲେ ଲୋକସଭା ସର୍ବୋଚ୍ଚ ଆବେଦନକାରୀ ଅଦାଲତ ରୂପେ କାର୍ଯ୍ୟ କରୁଛି। ସୁଇଜରଲ୍ୟାଣ୍ଡରେ ସଂଘୀୟ ବ୍ୟବସ୍ଥାପିକା ସମ୍ବିଧାନର ମୁଖ୍ୟ ବ୍ୟାଖ୍ୟାକାର ରୂପେ କାର୍ଯ୍ୟ କରୁଛି। ସୁଇଜରଲ୍ୟାଣ୍ଡରେ ବି ଅଛି ସଂଘୀୟ ବ୍ୟବସ୍ଥାପିକା ସମ୍ବିଧାନର ମୁଖ୍ୟ ବ୍ୟାଖ୍ୟାକାର ରୂପେ କାର୍ଯ୍ୟ କରୁଛି। ବ୍ୟବସ୍ଥାପିକା ନିଜର ଆଇନକୁ ଭଙ୍ଗ କରୁଥିବା ବ୍ୟକ୍ତି ପ୍ରତି ନିଜେ ଦଣ୍ଡ ବିଧାନ କରିଥାଏ। ବ୍ୟବସ୍ଥାପିକା ଆଇନ ଯିଏ ଭଙ୍ଗ କରେ ତାହାକୁ ଦଣ୍ଡ ଦେଇଥାଏ। 6 ଦେଖିବା ନିର୍ବାଚନ କ୍ଷମତା ଇଲେକ୍ଟୋରାଲ ପାୱାର୍ସ। ବିଭିନ୍ନ ରାଷ୍ଟ୍ରରେ ବିଭିନ୍ନ ଉଚ୍ଚ ପଦବୀରେ ନିଯୁକ୍ତି ପାଇଁ ବ୍ୟବସ୍ଥାପିକା ଏକ ସୁପାରିଶ ପ୍ରଦାନକାରୀ ଅନୁଷ୍ଠାନ ରୂପେ କାର୍ଯ୍ୟ କରୁଛି। ଭାରତରେ ଏହା ରାଷ୍ଟ୍ରପତି ଉପରାଷ୍ଟ୍ରପତି ଭାରତରେ ବୁଝିବା ଟିକେ ବିଭିନ୍ନ ରାଷ୍ଟ୍ରରେ ଯେକୌଣସି ରାଷ୍ଟ୍ରରେ ବିଭିନ୍ନ ଉଚ୍ଚ ପଦବୀ ନିଯୁକ୍ତି ପାଇଁ ବ୍ୟବସ୍ଥାପିକା ତା ସହିତ ଏକ ସୁପାରିଶ ପ୍ରଦାନକାରୀ ଅନୁଷ୍ଠାନ ରୂପେ କାର୍ଯ୍ୟ କରୁଛି। ଗୋଟିଏ ସୁପାରିଶ ପ୍ରଦାନକାରୀ ଅନୁଷ୍ଠାନ ଭାବେ କାର୍ଯ୍ୟ କରୁଛି। ଭାରତରେ ଏହା ରାଷ୍ଟ୍ରପତି ଉପରାଷ୍ଟ୍ରପତି ରାଷ୍ଟ୍ରପତି ଥିବ ଉପରାଷ୍ଟ୍ରପତି ଥିବ ନିର୍ବାଚନରେ ଅଂଶଗ୍ରହଣ କରୁଥିବା ବେଳେ ସୁଇଜରଲ୍ୟାଣ୍ଡରେ ସଂଘୀୟ କାର୍ଯ୍ୟପାଳିକାର ସଦସ୍ୟ ଥିବେ ଅଧ୍ୟକ୍ଷ ଥିବେ ତା ସହିତ ଉପାଧ୍ୟକ୍ଷ ଏବଂ ସଂଘୀୟ ନ୍ୟାୟପାଳିକାର ବିଚାରପତିଙ୍କୁ ନିର୍ବାଚିତ କରିଥାଏ। ଏହା ନିଜର ଅଧ୍ୟକ୍ଷ ବା ବାଚସ୍ପତିଙ୍କୁ ଏବଂ ବିଭିନ୍ନ ଗୃହ କମିଟିର ସଦସ୍ୟମାନଙ୍କୁ ନିର୍ବାଚିତ କରିଥାଏ। ଆମେରିକା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ସ୍ପଷ୍ଟ ବହୁମତ ପ୍ରାପ୍ତ ହେଉନଥିବା ପରିସ୍ଥିତିରେ ପ୍ରତିନିଧି ସଭା ରାଷ୍ଟ୍ରପତି ଓ ସିନେଟ୍ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବାର ବ୍ୟବସ୍ଥା ରହିଛି। ସିନେଟ୍ ବୋଲି ଅଛି ଗୋଟିଏ ଉପରାଷ୍ଟ୍ରପତିଙ୍କୁ ସିନେଟ୍ ବୋଲି ଉପରାଷ୍ଟ୍ରପତି ଅଛି ନିର୍ବାଚିତ କରିବାର ବ୍ୟବସ୍ଥା ରହିଛି। 7 ଦେବେ ସମ୍ବିଧାନ ଶାସନ କ୍ଷମତା କନଷ୍ଟିଚ୍ୟୁଏଣ୍ଟ ପାୱାର୍ସ। ଏହା ଲୋକ ପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଥିବାରୁ ପରିବର୍ତ୍ତିତ ପରିସ୍ଥିତି ଓ ଆବଶ୍ୟକତା ଅନୁଯାୟୀ ସମ୍ବିଧାନ ସଂଶୋଧନ କରିବାର ଦାୟିତ୍ୱ ବ୍ୟବସ୍ଥାପିକାକୁ ଦିଆଯାଏ। ମିନ୍ସ ଏହା ଲୋକ ପ୍ରତିନିଧିମାନଙ୍କୁ ନେଇ ଗଠିତ। ତା ସହିତ ପରିବର୍ତ୍ତିତ ପରିସ୍ଥିତି ଯେକୌଣସି ଅସୁବିଧା ହେଉନା କାହିଁକି ଓ ଆବଶ୍ୟକତା ଅନୁଯାୟୀ ସମ୍ବିଧାନ ସଂଶୋଧନ କରିବାର ଦାୟିତ୍ୱ ବ୍ୟବସ୍ଥାପିକାକୁ ଦିଆଯାଇଛି। ସଂଶୋଧନ କରିବେ ପିଲାମାନେ ତାକୁ ମାନେ ଏପଟ ସେପଟ କରିପାରିବେ ମାନେ ସଂଶୋଧନ କରିବ ଭୁଲ ଠିକ ବ୍ୟବସ୍ଥା ଦିଆଯାଇଥାଏ। ଏହା ଏକ ଧାରାବାହିକ ସମ୍ବିଧାନ ପ୍ରଣୟନ କକ୍ଷ ହିସାବରେ କାର୍ଯ୍ୟ କରେ। ଏହା ସମ୍ବିଧାନକୁ ଯୁଗ ଉପଯୋଗୀ କରିବା ସହ ଗତିଶୀଳ ମଧ୍ୟ କରିଥାଏ। ସରିଲା କନକ୍ଲୁଜନ ଅଛି ଲାଷ୍ଟରେ। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହୁଏ ଯେ ବ୍ୟବସ୍ଥାପିକା ରାଷ୍ଟ୍ର ପ୍ରଶାସନର ଏକ ମୁଖ୍ୟ ଅଂଶ ଅଟେ। ଏହା ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ହସ୍ତାନ୍ତରିତ ଆଇନ ପ୍ରଣୟନ ବ୍ୟବସ୍ଥା ରାଷ୍ଟ୍ରର ଜନମଙ୍ଗଳ ପ୍ରକୃତି ଉଚ୍ଚତମ ନ୍ୟାୟାଳୟର ନ୍ୟାୟିକ ପୁନରାବଲୋକନ କ୍ଷମତା ଆଦି ଏହାର ଅବକ୍ଷୟ ପାଇଁ ଦାୟୀ ଅଟନ୍ତି। ତଥାପି ଜନମତର ପ୍ରକୃତି ବା ପ୍ରକୃତ ପ୍ରତିଫଳନ ଏହାକୁ ସୁରକ୍ଷା କରୁଥିବାରୁ ଏହାର ଉପାଦେୟତାକୁ ଉପେକ୍ଷା କରାଯାଇ ନ ପାରେ। ସରିଲା ପିଲାମାନେ ଏ ଗୋଟିଏ ଲଙ୍ଗ କୋଶ୍ଚିନ୍। ଏକ୍ସପ୍ଲେନ୍ ଦି କମ୍ପୋଜିସନ୍ ଆଣ୍ଡ ଫଙ୍କସନ୍ ଅଫ୍ ଲେଜିସ୍ଲେଚର। ପିଲାମାନେ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ମୁଁ ଅଣ୍ଡରଲାଇନ୍ କରିଦେଇଛି ଯାହା ଇମ୍ପୋର୍ଟାଣ୍ଟ ଅଛି ତାକୁ ଅଣ୍ଡରଲାଇନ୍ କରିଛି। ଆପଣମାନେ ପଢ଼ିବା ସହିତ ଆପଣଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା।